କରୋନା ମହାମାରୀରେ ମହତ କାର୍ଯ୍ୟ। ମହାମାରୀକୁ ନେଇ ନାହିଁ ତିଳେ ମାତ୍ର ଭୟ। ନିର୍ଭୀକ ଭାବରେ କରୋନା ମୃତକଙ୍କର କରୁଛନ୍ତି ଶବ ସତ୍କାର। ଗୋଟିଏ କି ଦୁଇଟା ନୁହେଁ, ବର୍ତ୍ତମାନ ସୁଦ୍ଧା 2200 କରୋନା ରୋଗୀ ଓ ଅଣ କରୋନା ରୋଗୀଙ୍କ ଶବ ସତ୍କାର କରିସାରିଛନ୍ତି ସମାଜସେବୀ ବିଭୂତି ରାୟ ଓ ତାଙ୍କ ଟିମ୍। ନିଜର ସଂସ୍ଥା ସାବିତ୍ରୀ ଜରିଆରେ ସମାଜସେବା କରିଆସୁଛନ୍ତି ବିଭୂତି। ସମସ୍ତଙ୍କୁ ସେବା ଯୋଗାଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ, ଖାସ କରି ସ୍ୱାସ୍ଥ୍ୟ ସେବା ମାମଲାରେ। କଟକ ନିମସାହିର ଏକ ଭଡ଼ାଘରେ ନିଜ ପରିବାରକୁ ନେଇ ରହୁଥିବା ବିଭୂତିଙ୍କର ଶିଶୁ ଭବନ ଓ ଏସ୍ସିବି ମେଡିକାଲରେ ରହିଛି ସ୍ୱତନ୍ତ୍ର ପରିଚୟ। ସେଠାକୁ ଆସୁଥିବା ଅନେକ ଅସହାୟ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇଥାନ୍ତି ବିଭୂତି। କରୋନା ମହାମାରୀ ସମୟରେ ସତୀ ଚୌରା ଶ୍ମଶାନରେ ଅଗଷ୍ଟ 2020ରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 2200 ଶବ ସତ୍କାର କରିସାରିଛନ୍ତି ବିଭୂତି ଓ ତାଙ୍କ ଟିମ୍। କଟକ ମହାନଗର ନିଗମର ସମସ୍ତ ଗାଇଡ୍ଲାଇନ୍ ଅନୁଯାୟୀ ନିଃଶୁଳ୍କରେ ଶବ ସତ୍କାର କରାଯାଉଛି। ଓଡ଼ିଶାରେ କ'ଣ, ଭାରତରେ କ'ଣ, କେଉଁଠି ରିଲିଜନ ଅନୁସାରେ ସେବା ଦିଆଯାଉନି, କାହିଁକିନା ଆମେ ଶବକୁ ତା'ର ହିନ୍ଦୁ ରିଲିଜନ ହୁଅନ୍ତୁ, ମୁସଲିମ ରିଲିଜନ ହୁଅନ୍ତୁ, ଆମର ଖ୍ରୀଷ୍ଟିଆନ ରିଲିଜନ ହୁଅନ୍ତୁ, ଆମ ପିଲା ଯିବେ ତାଙ୍କର ସସମ୍ମାନ ସହିତ, ଯାହା ଯଦି କହୁଛନ୍ତି ମୁହଁ ଦେଖିବା ପାଇଁ ଆମେ ମୁହଁ ଦେଖାଉଛୁ। ସବୁବେଳେ ଚେଷ୍ଟା କରୁଛୁ ଯେ ସେ ଅନୁଭବ ନ କରନ୍ତୁ, ସେ ତ ଛୁଇଁ ତ ପାରନ୍ତିନି, ସେଇଟା ବଡ଼ ଦୁଃଖର କଥା, ତାଙ୍କ ପାଖକୁ ଟଚ୍ କରିପାରନ୍ତିନି, ଦୁଃଖର କଥା, କିନ୍ତୁ ତାଙ୍କ ଉପସ୍ଥିତିରେ ତାଙ୍କ କାମଟାକୁ ଆମେ ମାନେ ତାଙ୍କରି ଅନୁସାରେ ତାଙ୍କ ମନ ସନ୍ତୁଷ୍ଟ ହେଲା ଭଳି ଆମେ ତାଙ୍କୁ ରିଲିଜନ ଅନୁସାରେ ଆମେ ଶବଦାହ କରିଛୁ। କରୋନା ରୋଗୀଙ୍କ ଶବ ସତ୍କାର କରୁଥିବା ବ୍ୟକ୍ତିଙ୍କ ପାଇଁ ନା ରହିଛି କୌଣସି ସୁରକ୍ଷା ବ୍ୟବସ୍ଥା, ନା ସେମାନଙ୍କ ପାଇଁ ରହିଛି କିଛି ସ୍ୱତନ୍ତ୍ର ଘୋଷଣା। ନିଜ ଜୀବନକୁ ବାଜି ଲଗାଇ ପ୍ରତିଦିନ କରୋନା ମୃତକଙ୍କ ଶବ ସତ୍କାର କରୁଛନ୍ତି। ଖାଲି ଏତିକି ନୁହେଁ, ସେମାନଙ୍କ ଭଲମନ୍ଦ ମଧ୍ୟ ପଚାରିବା ପାଇଁ କେହି ନାହାନ୍ତି। ବିଭୂତି ଓ ତାଙ୍କ ସହ କାମ କରୁଥିବା 20 ଜଣିଆ ଟିମ୍ ଅନେକ ସମୟରେ ଅସୁରକ୍ଷିତ ଅବସ୍ଥାରେ ଶ୍ମଶାନରେ ଜୀବନଯାପନ କରୁଛନ୍ତି। ଗୁଜରାଟ ସରକାର ଯେଉଁଭଳି ଭାବରେ କରୋନା ରୋଗୀଙ୍କ ଶବଦାହ କରୁଥିବା ବ୍ୟକ୍ତିଙ୍କୁ କୋଭିଡ୍ ଯୋଦ୍ଧା ଘୋଷଣା କରିବା ସହ 25 ଲକ୍ଷ ଟଙ୍କାର ବୀମା ରାଶି କରିଛନ୍ତି, ସେହିପରି ଓଡ଼ିଶା ସରକାର ମଧ୍ୟ ଘୋଷଣା କରନ୍ତୁ ବୋଲି ଦାବି କରିଛି କଟକ ସୁରକ୍ଷା ମଞ୍ଚ। ଆମେ ବିଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲୁ ଯେ କି ଆଙ୍କୁ କୋଭିଡ୍ ଯୋଦ୍ଧା ବୋଲି ଘୋଷଣା କରାଯାଉ, ଯଦି କୌଣସି କ୍ଷୟକ୍ଷତି ହୁଏ ଆଙ୍କ ପାଇଁ 25 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦିଆଯାଉ, ଏବଂ ତାଙ୍କର ଦୈନିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ଏବଂ ଯେଉଁଠି ସିଏ ଶବଦାହ କରୁଛନ୍ତି ତାଙ୍କୁ ସଠିକ୍ ଚିହ୍ନଟ କରାଯାଉ, ଯାହାକି ସେମାନେ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଆଖି ଖୋଲିଲା ନାହିଁ, ତେଣୁକରି ରାଜ୍ୟ ସରକାରଙ୍କ ଆଖି ଖୋଲୁ, ଏଇ କୋଭିଡ୍ ଯେଉଁ ମୃତ ଶରୀର ଦାହ କରୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ଏଇ ଦାବି ଯଦି ପୂରଣ କରନ୍ତି, ଆମେ ଭାବିବୁ ନବୀନ ପଟ୍ଟନାୟକ ସାଧାରଣ ଜନତାଙ୍କ ସହିତ ଅଛନ୍ତି। ବିନା ଡରରେ ନିର୍ଭୀକ ଭାବରେ କରୋନା ସଂକ୍ରମିତଙ୍କ ଶବ ସତ୍କାର କରୁଛନ୍ତି ବିଭୂତି ରାୟ ଓ ତାଙ୍କ ଟିମ୍। ହେଲେ ସେମାନଙ୍କ ପାଇଁ ନା କରାଯାଉଛି କୌଣସି ସୁରକ୍ଷା ବ୍ୟବସ୍ଥା, ନା ସେମାନଙ୍କୁ କୋଭିଡ୍ ଯୋଦ୍ଧା ଭାବରେ ଘୋଷଣା କରୁଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି କରାଗଲାଣି। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍, ଅର୍ଗସ୍ ନ୍ୟୁଜ୍।